ନମସ୍କାର, ସ୍ନେହାଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୁଲୁଗୁଲାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଏହା ଅତି ସହଜ ଓ ଅଳ୍ପ ସମୟରେ ଘରେ ଉପଲବ୍ଧ ଥିବା ସାମଗ୍ରୀରେ ତିଆରି ହୋଇପାରିବ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଗହମ ଅଟା, ସୁଜି, ଖାଇବା ସୋଡ଼ା, ପାନମଧୁରୀ, ରିଫାଇନ୍ ତେଲ, ଚିନି ଏବଂ ଲୁଣ। ଗୁଲୁଗୁଲା ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ କଟୁରୀ ଗହମ ଅଟା। ଏଥିରେ ଆମେ ଏଡ଼୍ କରିବା ଅଧା କଟୁରୀ ସୁଜି ଏବଂ ଗୋଟେ ଛୋଟ ଚାମଚ ପାନମଧୁରୀ, ଚିନି 5ରୁ 7 ଚାମଚ। ଏହାକୁ ଆପଣ ପାଉଡ଼ର କରି ମଧ୍ୟ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ 4ରୁ 5 ଚାମଚ। ଏହିସବୁକୁ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଅଳ୍ପ ଅଳ୍ପ ପାଣି ଢାଳି ବ୍ୟାଟର ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ହାତ ସାହାଯ୍ୟରେ ଗୋଳାଇ ନେବେ। ବ୍ୟାଟର ବର୍ତ୍ତମାନ ରେଡ଼ି ହୋଇଗଲା। ଏଇଭଳି ପତଳା ରଖି ଏହାକୁ ଗୋଳାଇ ନେବେ। ଲାଷ୍ଟରେ ଏଡ଼୍ କରିବା ଖାଇବା ସୋଡ଼ା। ଖାଇବା ସୋଡ଼ା ଏଡ଼୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏହାକୁ ଛାଣି ନେବା। ତେଲକୁ ମୁଁ ଭଲ ଭାବରେ ଗରମ କରି ନେଇଛି। ବର୍ତ୍ତମାନ ବ୍ୟାଟରକୁ ଆମେ ଏଇଭଳି ଭାବରେ କଡ଼େଇରେ ଯେତିକି ଧରିବ ସେତିକି ପକାଇଦେବା। ଗୁଲୁଗୁଲାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ଗୁଲୁଗୁଲା ଭିତରେ କଞ୍ଚା ରହିଯିବ। ଗୁଲୁଗୁଲା ଆମର ତଳପଟୁ ବ୍ରାଉନ୍ ହୋଇଗଲାଣି। ଏହାକୁ ଓଲଟାଇ ଚାରିପାଖ ଭଲ ଭାବରେ ଫ୍ରାଏ କରି ନେବା। ଆପଣମାନେ ଦେଖିପାରୁଥିବେ, ଗୁଲୁଗୁଲା ଆମର ଚାରି ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ ଗୁଲୁଗୁଲା ହେଇସାରିଛି। ଏହାକୁ ଏକ ପ୍ଲେଟ୍କୁ ବାହାର କରିଦେବା। ଏଇଭଳି ସେମ୍ ପ୍ରୋସେସ୍ରେ ଆଉ ବାକି ତକ ଗୁଲୁଗୁଲାକୁ ଫ୍ରାଏ କରି ନେବା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ।